ନମସ୍କାର, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ ଗତ 26 ତାରିଖ ଆମର ଦଶମ କ୍ଲାସ୍ ଯେଉଁ ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି, ତ ଆପଣମାନେ ସମସ୍ତେ ଆପଣଙ୍କର ରେଜଲ୍ଟଟି ତ ଦେଖିସାରିଥିବେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଡିଜିଟାଲ ସାର୍ଟିଫିକେଟ୍, ଯେଉଁ ଆପଣଙ୍କ ଟେନ୍ଥର ଯେଉଁ ଆପଣଙ୍କର ଦଶମ ଶ୍ରେଣୀ ଯେଉଁ ଏକ୍ଜାମ୍ରେ ଯେଉଁ ଯଦି ପାସ୍ କରିଛନ୍ତି, ତ ଆପଣଙ୍କର ଡିଜିଟାଲ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିପାରିବା, କେମିତି ପ୍ରାପ୍ତ କରିପାରିବେ, ସେ ବିଷୟରେ ଆଜି ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତ ସର୍ବପ୍ରଥମେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଗୁଗୁଲକୁ। ଗୁଗୁଲରେ ଆପଣ ସର୍ଚ୍ଚ କରିବା ପାଇଁ ପଡ଼ିବ ବିଏସ୍ସି ଓଡ଼ିଶା, ଦେଖୁଥିବେ ବିଏସ୍ସି ଓଡ଼ିଶା। ବିଏସ୍ସି ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଫାର୍ଷ୍ଟ ଲିଙ୍କ୍ଟି ଆସିଯିବ ବିଏସ୍ସି ଓଡ଼ିଶା। ତ ସେଠି ଆପଣ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ବିଏସ୍ସି ଓଡ଼ିଶାର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିନେଇଯିବେ। ସ୍କ୍ରଲ୍ କରିନେଇ ସାରିଲା ପରେ ଦେଖିଥିବେ ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଅପଡ଼େଟ୍ ତଳକୁ ଦେଖିପାରିଥିବେ ଆପଣ ରିଡ଼୍ ମୋର୍ ବୋଲି ଗୋଟେ ଅପସନ୍ ଅଛି। ତ ଆପଣ ଏଇ ରିଡ଼୍ ମୋର୍ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଦେଖିବେ ପ୍ରଥମ ଫାର୍ଷ୍ଟରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ 2024 5 26 5 2024। କ୍ଲିକ୍ ହିଅର୍ ଟୁ ଡାଉନଲୋଡ଼୍ ଡିଜିଟାଲ ସାର୍ଟିଫିକେଟ୍ ଫର୍ AHSC 2024, SOSC 2024 ଆଉ ମାଧ୍ୟମ 2024। ଆପଣ ଏହି ତିନୋଟି ସାର୍ଟିଫିକେଟ୍ ଏହି ଲିଙ୍କ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ତ ଏହି ଲିଙ୍କ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମ ଓପନ୍ ହୋଇଯିବ। ତ ଏହି ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଦେଖିପାରୁଥିବା ଟାଇପ୍ ଅଫ୍ ଏକ୍ଜାମିନେସନ୍, ତ ଏଠି ଆପଣଙ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଆସିବ AHSC ମାଧ୍ୟମ ଓ SOSC ଫାର୍ଷ୍ଟ। ତ ଆପଣ ଆମକୁ ଦଶମ ଶ୍ରେଣୀର ଯେଉଁଟା ଆମର 10th କ୍ଲାସ୍ର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର ଅଛି। ତ AHSCରେ ଆପଣ ଆମକୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ତାପରେ ସେକେଣ୍ଡରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ଇୟର୍ ଅଫ୍ ଏକ୍ଜାମିନେସନ୍, କେଉଁ ଇୟର୍ରେ ଏକ୍ଜାମିନେସନ୍ ଦେଇଥିବେ। ତ ଏଠି ଦେଖିପାରୁଥିବେ ଗୋଟେ ହିଁ ଅପସନ୍ ଅଛି 2024, ତ ଆପଣଙ୍କୁ 2024 ସିଲେକ୍ଟ କରିନେବା ପାଇଁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ, ଯେଉଁ ଏକ୍ଜାମ୍ ଦେଇଛି ଯେଉଁ ଛାତ୍ରଛାତ୍ରୀଙ୍କ ତାଙ୍କ ଆଡ଼ମିଟ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଥାଏ, ସେଇ ଡେଟ୍ ଅଫ୍ ବାର୍ଥରେ ଏଠି ଆପଣଙ୍କୁ ଏଣ୍ଟର୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଏଣ୍ଟର୍ କରି ନେଇଯାଉଛି ଡେଟ୍ ଅଫ୍ ବାର୍ଥଟି। କ୍ଲିକ୍ କରିକିରି ଆପଣ ଏଠି ଇୟର୍ ସିଲେକ୍ଟ କରିବେ। ତ ଉପରକୁ ସ୍କ୍ରଲ୍ କଲା ପରେ ଆପଣଙ୍କର କେଉଁ ଇୟର୍ ଆଗେ ଇୟର୍ଟି ସିଲେକ୍ଟ କରି ନେଇଯିବେ। ତ ଏଠି ମୁଁ ଇୟର୍ଟି ସିଲେକ୍ଟ କରି ନେଲା ପରେ ଦେଖିପାରୁଥିବେ ଏଠି ମନ୍ଥଗୁଡ଼ା ଆସିଗଲା। ତ ଆପଣଙ୍କୁ ଏଠି ଯେଉଁ ମନ୍ଥରେ ଡେଟ୍ ଅଫ୍ ବାର୍ଥ ଅଛି, ତ ମନ୍ଥଟା ସିଲେକ୍ଟ କରି ନେଇଯିବେ। ମନ୍ଥ ସିଲେକ୍ଟ କଲା ପରେ ସାରିଲା ପରେ ତାପରେ କ୍ୟାଲେଣ୍ଡର୍ଟି ଆସିଯିବ। କ୍ୟାଲେଣ୍ଡର୍ଟି ଆସିଲା ପରେ ଏଠି ମୁଁ ଡେଟ୍ ସିଲେକ୍ଟ କରିବେ। ତ ଡେଟ୍ ମୁଁ ସିଲେକ୍ଟ କରିବି। ତାପରେ ଏଠି ଦେଖିପାରୁଥିବେ ରୋଲ୍ ନମ୍ବର, ଏଠି ଆପଣଙ୍କୁ ଯେଉଁ ଛାତ୍ର ବା ଛାତ୍ରୀଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ ତାଙ୍କ ରୋଲ୍ ନମ୍ବର୍ଟି ତାଙ୍କ ଆଡ଼ମିଟ୍ କାର୍ଡ଼ରୁ ଦେଖି ଏଠି ଠିକ୍ ଭାବରେ ଏଣ୍ଟର୍ କରିନେଇଯିବେ। ତ ରୋଲ୍ ନମ୍ବର୍ଟି ଏଣ୍ଟର୍ ହୋଇସାରିଲା ପରେ ତାପରେ ନେକ୍ସଟ୍ ଆସିବ ମୋବାଇଲ୍ ନମ୍ବର୍, ତାପରେ ମୋବାଇଲ୍ ନମ୍ବର୍ରେ ଏଠି ଆପଣଙ୍କ ଛାତ୍ରଛାତ୍ରୀଙ୍କ ମୋବାଇଲ୍ ନମ୍ବର୍ ଦେଇପାରିବେ ବା କୌଣସି ଯେକୌଣସି ମୋବାଇଲ୍ ନମ୍ବର୍ ଦେଇପାରିବେ। ମୋବାଇଲ୍ ନମ୍ବର୍ ଦେଇସାରିଲା ପରେ ତାପରେ ନେକ୍ସଟ୍ ଦେଖିବାକୁ ଏଠି ସେଣ୍ଡ OTP ବୋଲି ଗୋଟେ ଅପସନ୍ ଅଛି, ତ ଏଠି ସେଣ୍ଡ OTPରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଯେଉଁ ମୋବାଇଲ୍ ନମ୍ବର୍ ଦେଇଥିବେ ଆପଣ ସେଇ ମୋବାଇଲ୍ ନମ୍ବର୍କୁ ଗୋଟେ OTP ଆସିବ। ତ ଆମ ପାଖକୁ ବି OTP ଆସିଅଛି, ତ ମୁଁ OTPଟି ଏଣ୍ଟର୍ କରିଦେଉଛି। ଏଣ୍ଟର୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି OTP ଏଣ୍ଟର୍ କରିସାରିଲା ପରେ ସର୍ଚ୍ଚ ବୋଲି ଗୋଟେ ଅପସନ୍ ଅଛି, ସର୍ଚ୍ଚ ଅପସନ୍ରେ ଆପଣ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ କିଛି ସମୟ ଲୋଡ଼ିଂ ନେବ। ତାପରେ ଆପଣଙ୍କ ସାମ୍ନାରେ ଏହିଭଳି ପେଜ୍ଟି ଓପନ୍ ହୋଇଯିବ। ତ ଏହିଭଳି ପେଜ୍ଟି ଓପନ୍ ହୋଇସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଇୟର୍ ଅଫ୍ ଏକ୍ଜାମିନେସନ୍, ଷ୍ଟୁଡେଣ୍ଟ ନେମ୍, ଟାଇପ୍ ଅଫ୍ ଏକ୍ଜାମିନେସନ୍, ରୋଲ୍ ନମ୍ବର୍, ଡେଟ୍ ଅଫ୍ ବାର୍ଥ, ମୋବାଇଲ୍ ନମ୍ବର୍, ଇୟର୍ ନମ୍ବର୍, ଏଇ ଡିଟେଲ୍ସ ଆସିବା କଥା। ତ ଏଠି ଡିଟେଲ୍ସ କିଛି ସୋ କରୁନି, ତ ସୋ କରୁନି ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଡାଉନଲୋଡ଼୍ ୟୋର୍ ସାର୍ଟିଫିକେଟ୍, ଏହି ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ ପ୍ଲିଜ୍ ୱେଟ୍ ୟୋର୍ ଡିଜିଟାଲ୍ ସାର୍ଟିଫିକେଟ୍ ବିଗିନ୍ ଜେନେରେଟ୍, ତ ଆପଣଙ୍କର ସାର୍ଟିଫିକେଟ୍ଟି ଜେନେରେଟ୍ ହେଉଛି। ତ ଆମେ କିଛି ସମୟ ଅପେକ୍ଷା କରିନେଇଯିବ। ତ ଆପଣମାନେ ଦେଖିପାରୁଥିବେ ତାପରେ ଆମର ଏଠି ସବୁ ଡିଟେଲ୍ସ ଆସିଯାଇଛି, ଏକ୍ଜାମିନେସନ୍ ନେମ୍, ଷ୍ଟୁଡେଣ୍ଟ ନେମ୍, ସବୁ ଡିଟେଲ୍ସ ଏଠି ଆପଣଙ୍କୁ ସୋ କରିଯିବ। ତାପରେ ଦେଖିପାରୁଥିବେ ଇୟର୍ ଏକ୍ଜାମିନେସନ୍ ସବୁ ଏଠି ଆପଣଙ୍କର
ଯେଉଁ ଷ୍ଟୁଡେଣ୍ଟଙ୍କ ପୁରା ଡିଟେଲ୍ସ ଏଠି ଆସିଯିବ, ତାହେଲେ ଦେଖିବାକୁ ଏଠି ସାର୍ଟିଫିକେଟ୍ ଡାଉନଲୋଡ଼୍ ହିଷ୍ଟ୍ରି। ତ ମୁଁ ପ୍ରଥମ ୟା ପୂର୍ବରୁ ସାର୍ଟିଫିକେଟ୍ ଥରେ ଡାଉନଲୋଡ଼ ଗୋଟେ ଡାଉନଲୋଡ଼ କରିସାରିଛି। ତ ଏଠି ଦେଖି ଡେଟ୍ ଦେଖାହେଉଛି 27/5/2024। ତ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ପୁଣି ଥରେ ଡାଉନଲୋଡ଼ ୟୋର୍ ସାର୍ଟିଫିକେଟ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଅଛି। କ୍ଲିକ୍ କରିନେଲା ପରେ ଏଠି ଦେଖିପାରୁଥିବେ ଉପରେ ଡାଉନଲୋଡ଼ ହେଉଛି, ଡାଉନଲୋଡ଼ ଆମ ସାର୍ଟିଫିକେଟ୍ ଏଠି ଡାଉନଲୋଡ଼ ହେଉଛି। ତ କିଛି ସମୟ ଅପେକ୍ଷା କରି ନେଇଯିବା, ସାର୍ଟିଫିକେଟ୍ ଡାଉନଲୋଡ଼ ହେବା ପାଇଁ ଦେଇଦେବା। ତ ଆମର ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଛି, ସେମାନେ ଦେଖି ନେଇଯିବା ସାର୍ଟିଫିକେଟ୍ଟି କେମିତି ଅଛି। ତ ଆପଣ ଦେଖିପାରୁଥିବେ ଆପଣଙ୍କ ସାର୍ଟିଫିକେଟ୍ଟି ଏଇ ଟାଇପ୍ର ଆସିଯିବ। ତା'ପରେ ଇଏ ବ୍ୟାକ୍ ସାଇଡ଼୍, ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଷ୍ଟୁଡେଣ୍ଟ ସିଗ୍ନେଚର୍ ରହିବ। ତ ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ ଆଉଟ୍ କରି ୟୁଜ୍ କରିପାରିବେ। ତ ଏହା ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ତା'ର ଉତ୍ତର ବା ତା'ର ସଲ୍ୟୁସନ୍ ବାହାର କରିକି ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ।